ସୁରଭି 2024, ସୃଜନଶୀଳ ଲିଖନ, ବରିଷ୍ଠ ବିଭାଗ। ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତିତ ଜୀବନଶୈଳୀ। ଓଡ଼ିଶା ଭାରତର ପୂର୍ବତଟରେ ସ୍ଥିତ ଏକ ସଂସ୍କୃତିମୟ ଓ ଐତିହ୍ୟବାହୀ ରାଜ୍ୟ, ଯାହାର ସଂସ୍କୃତି ଏବଂ ଜୀବନଶୈଳୀ ବହୁ ପ୍ରାଚୀନ ସମୟରୁ ବିକଶିତ ହୋଇଆସିଛି। ଏଠାକାର ଧାର୍ମିକ ଏବଂ ସାଂସ୍କୃତିକ ପରମ୍ପରା ବିଶ୍ୱ ପ୍ରସିଦ୍ଧ। ଓଡ଼ିଆ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ଏହାର ବହୁତ ପ୍ରଭାବ ରହିଛି। ତାପରେ ଅନେକ ବିଦେଶୀ ଆକ୍ରମଣ, ବ୍ୟବସାୟ ଓ ଆଧୁନିକ ଜୀବନଶୈଳୀର ପ୍ରଭାବ ଓଡ଼ିଆ ସଂସ୍କୃତିକୁ ବହୁ ମାତ୍ରାରେ ପରିବର୍ତ୍ତିତ କରିଛି। କିନ୍ତୁ ଅନେକ ଆଧୁନିକ ପ୍ରଭାବ ସତ୍ତ୍ୱେ ଓଡ଼ିଶାରେ ଏକ ନିଜସ୍ୱ ସାଂସ୍କୃତିକ ଐତିହ୍ୟ ଅଛି, ଯାହା ଆଜି ମଧ୍ୟ ମଜବୁତ ରହିଛି। ଓଡ଼ିଶାର ପ୍ରାଚୀନ ସଂସ୍କୃତି। ଓଡ଼ିଶାର ସଂସ୍କୃତିର ମୂଳ ବିଶେଷତା ହେଉଛି ଏହାର ଧାର୍ମିକ ଏବଂ ପୂଜାପାଠର ପରମ୍ପରା। ପୁରୀର ଜଗନ୍ନାଥ ମନ୍ଦିର ସାମାଜିକ ଓ ଧାର୍ମିକ ଜୀବନରେ ବହୁତ ପ୍ରଭାବ ରଖେ। ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ଜଗନ୍ନାଥ ସଂସ୍କୃତି ଦ୍ୱାରା ଓଡ଼ିଶାର ସମୂହ ସଂସ୍କୃତି ଏବଂ ଧାର୍ମିକ ଦୃଶ୍ୟକୁ ପ୍ରତିନିଧିତ୍ୱ କରେ। ଓଡ଼ିଶାର ପ୍ରାଚୀନ ଶିଳ୍ପକଳା, ପଟ୍ଟଚିତ୍ର ଓ ତୀର୍ଥଯାତ୍ରାର ଐତିହ୍ୟ ବହୁତ ପ୍ରାଚୀନ ଏବଂ ସମୃଦ୍ଧ। ଓଡ଼ିଶାର ସଂସ୍କୃତିର ବୃହତ୍ ସ୍ୱରୂପ। ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟ ଆହୁରି ଏକ ମହତ୍ୱପୂର୍ଣ୍ଣ ସାଂସ୍କୃତିକ ଅଂଶ ଅଟେ। ଓଡ଼ିଶୀ ନୃତ୍ୟର ଗମ୍ଭୀରତା ଏବଂ ଜୟଦେବଙ୍କ ରଚନା ଦ୍ୱାରା ପ୍ରକାଶିତ ସଙ୍ଗୀତର ମଧୁରତା ଦୂର ଦୂର ପର୍ଯ୍ୟନ୍ତ ପ୍ରଶଂସିତ ହୋଇଛି। ସମୟ ବିତିବା ସହ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଛି, ଯାହାର ମୂଳ କାରଣ ଅଟେ ବିଦେଶୀ ମାନ୍ୟତା ଓ ଅନ୍ୟାନ୍ୟ ଦେଶର ସାଂସ୍କୃତିକ ପ୍ରଭାବ। ପରିବର୍ତ୍ତିତ ଜୀବନଶୈଳୀ। ଓଡ଼ିଶାର ଜୀବନଶୈଳୀରେ ଗତ କିଛି ଦଶକରେ ଅନେକ ପରିବର୍ତ୍ତନ ଦେଖାଯାଇଛି। ପ୍ରାଚୀନ ସମୟରେ ଲୋକମାନେ ପରମ୍ପରାଗତ ଜୀବନଶୈଳୀ ଅନୁସରଣ କରୁଥିଲେ, ଯେଉଁଠି ଦୈନନ୍ଦିନ କାର୍ଯ୍ୟାବଳୀ କୃଷି, ହସ୍ତଶିଳ୍ପ କେନ୍ଦ୍ରିତ ଥିଲା। ଆଧୁନିକ ସମୟରେ ଶିକ୍ଷା, ବ୍ୟବସାୟ ଓ ଚାକିରି ସହିତ ସହରୀକରଣ ଆଭିମୁଖ୍ୟ ହୋଇଛି, ଯାହାଫଳରେ ଲୋକମାନେ ଏବେ ଆଧୁନିକ ପ୍ରଯୁକ୍ତି, ତନ୍ତ୍ର ଓ ବ୍ୟସ୍ତ ଜୀବନକୁ ଗ୍ରହଣ କରିନେଇଛନ୍ତି। ପରମ୍ପରାଗତ ଖାଦ୍ୟ ଆହାର, ପୋଷାକ ଓ ରୀତିନୀତିରେ ବି କେତେକ ପରିବର୍ତ୍ତନ ଦେଖାଯାଉଛି। ଏବେ ଓଡ଼ିଶାର ଲୋକମାନେ ଆଧୁନିକ ପୋଷାକ ପିନ୍ଧିବାକୁ ମାନ୍ୟତା ଦେଇଥିବା ବେଳେ ତାଙ୍କ ପରମ୍ପରାଗତ ପୋଷାକ ଓ ଅଭ୍ୟାସକୁ ମଧ୍ୟ ଭୁଲି ଯାଉଛନ୍ତି। ସାମାଜିକ ଜୀବନରେ ମଧ୍ୟ ଏବେ ମୋବାଇଲ ଫୋନ, ଇଣ୍ଟରନେଟ ଏବଂ ସାମାଜିକ ମାଧ୍ୟମ ଏକ ଅବିଚ୍ଛିନ୍ନ ଅଂଶ ହୋଇପଡ଼ିଛି, ଯାହା ପୂର୍ବରୁ କୌଣସି ଅଂଶରେ ସଂଯୁକ୍ତ ନଥିଲା। ଏହି ଆଧୁନିକ ପ୍ରଯୁକ୍ତି ଓ ବ୍ୟବସ୍ଥା ଯଦିଓ ସଂସ୍କୃତିରେ ଅନେକ ଲାଭ ଆଣିଛି, ତଥାପି ପୁରୁଣା ପରମ୍ପରା ଓ ସଂସ୍କୃତିକୁ କେବଳ ହିଁ ଅପମାନ କରାଯାଇଛି। ଉପସଂହାର। ଓଡ଼ିଶାର ସଂସ୍କୃତି ଏକ ସଂସାରରେ ମହତ୍ୱପୂର୍ଣ୍ଣ ଦୃଢ଼ ଭୂମିକା ନିର୍ବାହ କରେ। ଆଧୁନିକ ପ୍ରଭାବ ଏବଂ ବିକାଶ ବେଗ ଦେଇ ଆସୁଥିବା ସତ୍ତ୍ୱେ ଓଡ଼ିଆ ଲୋକମାନେ ତାଙ୍କ ସଂସ୍କୃତିକୁ ମଜବୁତ କରିବାକୁ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଧନ୍ୟବାଦ।